फ्रेंड्स जय जगन्नाथ। 11:30 ହେଲାଣି ତ କାଲି କହୁଥିଲି ନା ମୁଁ ଯୋଉ ସ୍କୁଲ ଯିବି ବୋଲିକି ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ଏବେ ବାହାରିଛି ମୁଁ ସ୍କୁଲ ଯିବା ଚାଲ ଆଉ ଆସିକି ମୁଁ ଶାଗ ଯୋଉ କାଲି ଯୋଉ ଶାଗ ଅଛି ନା ଫ୍ରେଣ୍ଡସ୍ ସେ ଶାଗଟା ମୁଁ ଧରିନଥିଲି କାଲି ତ ହର୍ଷୁ କାଲି ମୁଁ ମାନେ କାଲି ଏମିତି ଆମେ ହର୍ଷୁର ମୋର ଟାୟାର୍ଡ ଥିଲୁ ଯେ ଖାଲି ହର୍ଷୁର ମୋର ପୁରା ଶୋଇଛୁ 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 ସକାଳୁ ମାନେ ରାତି 10:00ରେ ଉଠିଲୁ ହର୍ଷୁ ମୋତେ ମ୍ୟାଗି ବନେଇକି ଦେଲା ଆମେ ମ୍ୟାଗି ଖାଇଛୁ ମା ପୁଅ ଆଉ କିଛି ଖାଇନୁ ଶୋଇଛୁ ତ ଏବେ ସକାଳୁ ଉଠିକି ସେ ଶାଗଟା ବସେଇଲି ମାନେ ଲେଟ୍ ହେଇଯିବ ନା ସ୍କୁଲ ଯିବୁ ତ ଶାଗଟା ବସେଇଲି ଆଉ ମ୍ୟାଗିଟେଟ୍ରେ ଭାତ ବସେଇଲି ଏତେ ସବୁ କାମ କରିସାରିଲିଣି ମାଉସୀ ଆସିନି ମାଉସୀ କାଲି କହିଦେଇଥିଲି ମୁଁ କି ଯଦି ଆମର ଲେଟ୍ ହବ ତାହେଲେ ତୁ ୱେଟ୍ କରିବୁ ଯେମିତି ପହରଦିନ କହିଥିଲି ସେମିତି ଆଜି କହିଦେଇଛି ତ ସେ ତାର ବି କିଛି କାମ ଥିଲା ବୋଲିକି ସେ ଲେଟ୍ରେ ଆସିବ ବୋଲି କହୁଥିଲା ତ ମୁଁ କହିଲି ୱେଟ୍ କରିବୁ କୁଆଡ଼େ ଯିବୁନି ତ ମୁଁ ଆସେ ତ ସେୟା ଫ୍ରେଣ୍ଡସ୍ ମୁଁ ସକାଳୁ ପୁଣି ରେଡ଼ି ହେଇଯାଇଛି ଯିବା ଚାଲ ସ୍କୁଲକୁ ଯିବା ସେ କାମଟା କରିକି ମୁଁ ପଳାଇ ଆସେ ତାପରେ ମୁଁ ରୋଷେଇବାସ ସବୁ କରିବି ତ ଚାଲ ଲାଇଟ୍ ବି ନାହିଁ ଫ୍ରେଣ୍ଡସ୍ ହଁ ଲାଇଟ୍ ବି ନାହିଁ ଘରେ ପୁରା ଅନ୍ଧାର ଦେଖନ୍ତୁ ସକାଳୁ ଲାଇଟ୍ ଯାଇଛି ତ ମୁଁ କମ୍ବଳ ବି ପକେଇଛି ୱାଶିଂ ମେସିନ୍ରେ ଆଉ 5 ମିନିଟ୍ ଖଣ୍ଡେ ଥିଲା କିନ୍ତୁ ଲାଇଟ୍ ପଳେଇଲା ତ ସେଇଟା ସ୍ପିନ୍ ବି ହେବନି କିଛି ନାହିଁ ଦେଖିବା କ'ଣ ହେଉଛି ତ ଚାଲନ୍ତୁ ବାହାରିବା କ'ଣ ପାଇଁ ମ୍ୟାଗି ତଳକୁ ଗଲା ଏବେ ଲାଇଟ୍ ଆସିଲା 1:30 ବାଜିଲାଣି ଏବେ ଲାଇଟ୍ ଆସିଲା ଏବେ ୱାଶିଂ ମେସିନ୍ ଚାଲିଛି ଆଉ 2 ମିନିଟ୍ ଅଛି 2 ମିନିଟ୍ ପାଇଁ ମୁଁ ମାନେ ପାଣି ଡ୍ରେନ୍ ହେଇନଥିଲା ନା ଆମେ ଟେକି ବି ପାରିନଥାନ୍ତୁ ସେ ଯେଉଁ କ'ଣ କହନ୍ତି ବ୍ଲାଙ୍କେଟ୍ସ ଗୁଡ଼ାକୁ ସୋ ଏବେ ମାଉସୀ ଆସିନି ସବୁ ବାସନ ମୋତେ ଧୋଇବା ପଡ଼ିଲା କିଚେନ୍ଟା ପୁରା ସଫା କରିଦେଇଛି କିନ୍ତୁ ବାସନ ଗୁଡ଼ା ଏମିତି ପିଛୁଳିକି ରଖିଦେଇଛି ଆଉ ସ୍ଲାବ୍ ବଗେରା ସବୁ ସଫା କରିଦେଇଛି ତ ଏବେ ମୁଁ ଖାଲି ଘର ଝାଡ଼ୁଟା କରିଦେବି ଆଉ ଭାବୁଛି ଏବେ ତ ପୋଚା ଲଗାଇବାର ଟାଇମ୍ ନାହିଁ ହର୍ଷୁର ଆଜି 3:30ରେ ଟ୍ୟୁସନ୍ ଅଛି ସୋ ଏବେ ମୁଁ ଖାଲି ଝାଡ଼ୁ କରିଦେବି ଆଉ ରୋଷେଇଟା କରିଦେବି ଶାଗ ମୋତେ ତ ବଏଲ୍ କରିକି ଯାଇଥିଲି ଆଉ ଭାତଟା ଖାଲି ବନେଇବି ଆଉ ଶାଗଟା ବନେଇବି ବାସ୍ ଆଜିର ଆଇଟମ୍ ଏତିକି ମୁଁ ଭାବୁଥିଲି କଦଳୀ ଫଦଳୀ କ'ଣ ଭାଜିବି କି କ'ଣ ହର୍ଷୁର 3:30ରେ ଟ୍ୟୁସନ୍ ଅଛି ନା ତ ସେଥିପାଇଁ ଭାଜି ହେବନି ତ ଦେଖିବା ଯଦି ଭାଜି ପାରୁଛି ତ ଭଲ କଥା ଟାଇମ୍ ମିଳିଲେ ତ ନ ଟାଇମ୍ ମିଳିଲେ ଆଉ କ'ଣ କରିପାରିବି ଆଉ ମୋର ସବୁ ଫୋନ୍ରେ ଚାର୍ଜ ଜମା ନାହିଁ ସକାଳୁ ଲାଇଟ୍ ଯାଇଛି ତ ସେଥିପାଇଁ ମୁଁ ଏବେ ଚାର୍ଜ ବି ବସେଇବି ତ ଶାଗଟା ତ ମୁଁ ଆପଣଙ୍କ ସାଙ୍ଗେ ସେୟାର୍ କରୁଛି କରିବିନି ତ ମୁଁ ରୋଷେଇବାସ କରିକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି ଗଲା ଚାଲ ଫ୍ରେଣ୍ଡସ୍ ଏବେ ଜଷ୍ଟ ଖାଇକି ଉଠିଲୁ ଶାଗ ମସ୍ତ ହେଇଥିଲା ଆଉ କଦଳୀକୁ କ'ଣ କରିଥିଲି କଞ୍ଚା କଦଳୀକୁ ନା କଞ୍ଚା କଦଳୀକୁ ଉଠି ଶୁଣ କ'ଣ ଏ କଞ୍ଚା କଦଳୀକୁ ପୁରା ମାନେ ଯେଉଁ ଫଳ ଫଳ କରିକି ପୁରା ବଢ଼ିଆ କାଟିଦେଇଥିଲି ବଢ଼ିଆ ଲାଗୁଥିଲା ଆଉ ସେ ଏବେ ବି ଖାଉଛି ତ ମୁଁ ଏବେ ଜଷ୍ଟ ହାତ ଧୋଇକି ଆସିଲି ଆଜି ବହୁତ ମାନେ ଗୋଟେ ବିଜି ରୁଟିନ୍ ଥିଲା ଆଜିର ତ ଫ୍ରେଣ୍ଡସ୍ ଆମେ ହର୍ଷୁ ଖାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି ନେଇକି ଆସିଛି ଏଇଟା ଲୋଟସ୍ର ନାଇଟ୍ କ୍ରିମ୍ ଗୋଟେ ଏଇଟା ହେଲା ହ୍ୱାଇଟନିଂ ଆଣ୍ଡ ବ୍ରାଇଟନିଂ ଏଇଟା ବହୁତ ବଢ଼ିଆ କ୍ରିମ୍ଟା ଏଇଟା ମୁଁ ନାଇଟ୍ରେ ଲଗାଏ ତ ମୋର ସରିଯାଇଥିଲା ତ ମୁଁ ଏଇଟା ନେଇକି ଆସିଛି ଆଉ ଗୋଟେ କାଜଲ ମୁଁ ନେଆ ଆଣିଛି ଏଇଟା ନୂଆ ପୁରା ଏଇଟା କହୁଛନ୍ତି ପୁରା ସ୍ମାଚ୍ ଫ୍ରି ଅଛି କିନ୍ତୁ ମୁଁ ଯେଉଁଟା ବି ଆଇକନିକ୍ ବଗେରା ଲଗେଇଛି କି ଲାକ୍ମିର ଲଗେଇଛି ସବୁ ସ୍ମାଚ୍ ମତଲବ ସ୍ମାଚ୍ ଫ୍ରି ଲେଖୁଛନ୍ତି କିନ୍ତୁ ସ୍ମାଚ୍ ହେଇଯାଏ ତ ଏଇଟା ପୁରା ଗ୍ୟାରେଣ୍ଟି ସହିତ କହିଛନ୍ତି ସ୍ମାଚ୍ ହେବନି ବୋଲି ତ ଦେଖିବା ଏଇଟା ବି ୟୁଜ୍ କରିକି ଦେଖିବି ବହୁତ ବଢ଼ିଆ ଅଛି ଏଥିରେ 150 ଅଫ୍ ଅଛି ଆର ରେଟ୍ ହେଲା 395 ଏଇଥିରେ ମୋତେ ମିଳିଗଲା ଅଫର୍ 150 ଅଫ୍ ଅଛି
सो आर भी रेंज है कैसे 600 के 645 अच्छी तो ये मत खाली 5% डिस्काउंट 5% मिला ना 5% डिस्काउंट मिलला तो ये दुटा मुझे यहाँ तो यूज करे ये नुआ यूज करी आपको देखेबी कमी स्मार्ट फ्री सका रात जाए कमी रोचा।